ନମସ୍କାର, ଆଜି ମୁଁ କଦଳୀର ଗୋଟେ ନୂଆ ରେସିପି ବନେଇବି। ଯଦି ପିଲାମାନେ କଦଳୀ ଥଣ୍ଡା ଯୋଗୁଁ ଖାଉନାହାନ୍ତି, ତେବେ ଆମେ ଏହି ପ୍ରକାରରେ ବନେଇ ତାଙ୍କୁ ଖାଇବାକୁ ଦେଇପାରିବା। ମୁଁ ଏଠାରେ 5ଟି କଦଳୀକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ କରି ନେଇଛି। ମୁଁ ଏଠାରେ ଗୋଟେ ଗିନା ସେଟ୍ କରି ନେଇଛି। ସେଥିରେ ମୁଁ 2 ଗିନା ପାଣି ଦେଇ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ପାନମଧୁରୀକୁ ଭଲ ଭାବରେ ହାତରେ କ୍ରସ୍ କରି ତାକୁ ଦେଇଦେଇଛି ଏବଂ 5 ଚାମଚ ଚିନି ଏଠାରେ ମୁଁ ଦେଇଦେଇଛି। ଏହାକୁ ଫୁଟିବା ପାଇଁ ମୁଁ ଛାଡ଼ି ନେଇଛି। ଏଠାରେ ମୁଁ ପେଷ୍ଟ କରି ରଖିଥିବା କଦଳୀକୁ ଦେଇଦେଇଛି ଏବଂ ଯେଉଁ ଗିନାରେ ମୁଁ ପାଣି ଦେଇଥିଲି, ସେଇ ଗିନାରେ 1 ଗିନା ମୁଁ ସୁଜି ନେଇ ଏହାକୁ ଭଲ ଭାବରେ ଜନ୍ତି ନେଇଛି। ଯନ୍ତଣୀ ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା କରି ଭଲ ଭାବରେ ଚକଟି ନେବା। ମୁଁ ଏହାକୁ ଭଲ ଭାବରେ ଚକଟି ନେଇଛି। ଏବେ ମୁଁ ଗୋଟେ ବେଲଣା ପଟାରେ ଏହାକୁ ରୁଟି ଭଳିଆ ବେଲି ଗୋଟେ ଗିନାରେ ମୁଁ ଏହାକୁ କାଟି ନେଇଛି। ଏବେ ଆମେ ତେଲ ଗରମ କରିନେବା ଏବଂ କାକରା ଗୁଡ଼ିକ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଦଳୀ କାକରା।